କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବିଶ୍ୱମ୍ବରପୁର ଗାଁରେ ଖୋଲିଛି ନିଆରା ଏକ ରୁଟି ଫ୍ୟାକ୍ଟ୍ରି। ଏହାର ନାଁ ରହିଛି ଚନ୍ଦନ ସ୍ୱାଦିଷ୍ଟ ରୁଟି ଫ୍ୟାକ୍ଟ୍ରି। ଏଥିରୁ ଦୈନିକ 4000 ରୁଟି ତିଆରି ହେଉଥିବା ବେଳେ ଗାଁର 8 ଜଣ ପୁରୁଷଙ୍କ ସମେତ 6 ଜଣ ମହିଳାଙ୍କୁ ମିଳିଛି ନିଯୁକ୍ତି। କିଛି କାମ ମଣିଷଙ୍କ ଶ୍ରମରେ ହେଉଥିବା ବେଳେ ଆଉ କିଛି କାମ ମେସିନ୍ କରିଦେଇଛି ସହଜ। ମୋଟ 15 ଲକ୍ଷ ଟଙ୍କାର ପୁଞ୍ଜିନିବେଶରେ ଏହାକୁ ଆରମ୍ଭ କରିଛନ୍ତି ପୂର୍ବରୁ ପରିବହନ ବ୍ୟବସାୟରେ ଥିବା ଗାଁର ଉଦ୍ୟୋଗୀ ଦିଲୀପ ଭୋଳ। 2-2 ବସ୍ର ମାଲିକ ଦିଲୀପ ପରିବହନ ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହେବା ପରେ ଏବେ ରୁଟି କାରଖାନାକୁ କରିଛନ୍ତି କ୍ଷତି ଭରଣାର ମାଧ୍ୟମ। ଚୌଦ୍ୱାରଠାରୁ ନରସିଂହପୁର ଅଞ୍ଚଳ ମଧ୍ୟରେ ରୁଟି କାରଖାନା ନଥିଲା। ଏଠାରେ ଏଭଳି ଉଦ୍ୟୋଗଟିଏ କରାଗଲେ ଲାଭ ସହିତ କିଛି ଲୋକ ନିଯୁକ୍ତି ପାଇବେ ଭାବି ଏହାକୁ ଆରମ୍ଭ କରିଥିବା କହିଛନ୍ତି କାରଖାନାର ମାଲିକ ଦିଲୀପ ଭୋଳ। ଦିଲୀପ କହନ୍ତି ଏବେ ଏଠାରେ 14 ଜଣଙ୍କୁ କାମ ଦିଆଯାଇଥିବା ବେଳେ କାରଖାନାରୁ ପ୍ରସ୍ତୁତ ହେଉଥିବା ରୁଟି ଖୁଣ୍ଟୁଣି ତିଗିରିଆ ବାଘମାରୀ ନରସିଂହପୁର ଓ ଗଣିଆରେ ହୋଟେଲଗୁଡ଼ିକର ଚାହିଦା ମେଣ୍ଟାଉଛି। ପ୍ରତି ରୁଟି 3 ଟଙ୍କା ଦାମରେ ଦିଆଯାଉଥିବା ବେଳେ ବାହାପୁଆଣି ଭଲମନ୍ଦରେ ଆମ ରୁଟିର ଚାହିଦା ଥିବା କହନ୍ତି କାରଖାନାର ମ୍ୟାନେଜର ଗଙ୍ଗାଧର ସାହୁ। ରୁଟି ଫ୍ୟାକ୍ଟ୍ରି କଟକ ଭୁବନେଶ୍ୱରରେ ଅଛି। ଆମର 14ଠୁ ନରସିଂହପୁର ପର୍ଯ୍ୟନ୍ତ କୌଣସି ରୁଟି ଫ୍ୟାକ୍ଟ୍ରି ନଥିଲା। ମୁଁ ଚିନ୍ତା କଲି ଯଦି ରୁଟି ଫ୍ୟାକ୍ଟ୍ରି କରାଯାଏ ତାହେଲେ 8-10 ଜଣ ପରିବାର ପୋଷାକ ହୋଇପାରିବେ, ତା ସାଙ୍ଗରେ ଆମ ଏରିଆର ଉନ୍ନତି ହେବ, କିଛି ରୁଟି ଫୁଟି ବିକ୍ରି କରିବା ପାଇଁ ସୁବିଧା ପାଇବେ ଲୋକମାନଙ୍କର। 8 ଆଡ଼ ଖୁଣ୍ଟୁଣି ତିଗିରିଆ ଏପାଖେ ବାଘମାରି କଳାପଥର ଧଳାପଥର ବଦେଶ୍ୱର ଏକରେ ନରସିଂହପୁର ରାଜକିଆରୀ ଗଣିଆ ଏସବୁ ଏରିଆରେ ସବୁ ହୋଟେଲମାନଙ୍କୁ ସପ୍ଲାଇ କରାଯାଉଛି। ଆମର ଡେଲି 4000-5000 ଭିତରେ ରୁଟି ସେଲ୍ ଚାଲିଛି। ଆମର ପରିଷ୍କାର ପରିଚ୍ଛନ୍ନ ଏଠି ରୁଟି ତିଆରି ହେଉଛି, ପ୍ଲସ୍ ଲୋକଙ୍କର ବି ଡିମାଣ୍ଡ ବି ଅଛି। ଆମର ବି ବାହାପୁଆଣି ଭଲ ମନ୍ଦରେ ବି ରୁଟି ଦେଇପାରୁଛୁ, ଯେତିକି ଯେଉଁଠୁ ଅର୍ଡ଼ର ଆସିଲା ବି ଦେଇପାରୁଛୁ ଠିକ୍ ଟାଇମ୍ରେ। ଆମେ ଏଠି 10-12 ଜଣ କି କେତେ ଜଣ ଆମେ ପୁରା କାମରେ ଇଏ ଅଛୁ ଆଉ, ନିଯୁକ୍ତ ଅଛୁ ଆଉ। ବେଲଣା କାଠିରେ ଯେଉଁଠି ଦିନକୁ 100 ରୁଟି କରିହୁଅନ୍ତା ସେଠାରେ ଦିନକୁ 4000 ରୁଟି କରିଦେଉଛି ମେସିନ୍। ପାଣି ଲୁଣ ଓ ଅଟାକୁ ଓଜନ କରି ମେସିନ୍ ଆଗରେ ରଖିଦେଲେ ମେସିନ୍ ତାହାକୁ ଭଲରେ ଦଳି ଚକଟି କରିଦେଉଛି ଗୁଳା। ଗୋଲାକାର ଗୁଳାଗୁଡ଼ିକୁ ମେସିନ୍ର ଗୋଟିଏ ମୁହଁରେ ଦେଲେ ତିଆରି ହୋଇଯାଉଛି ରୁଟି। ଭଲରେ ସେକି ହୋଇ ଅନ୍ୟ ଏକ ମୁହଁରେ ବାହାରିବା ମାତ୍ରେ ସେଥିରେ ସାମାନ୍ୟ ଅଟା ମିଶାଇ ପ୍ରତି 50 ରୁଟିକୁ କରାଯାଉଛି ପ୍ୟାକ୍। ପ୍ୟାକେଟ୍ଗୁଡ଼ିକ ଅର୍ଡ଼ର ଓ ଆଡ଼ଭାନ୍ସ ଅନୁଯାୟୀ ହେଉଛି ଯୋଗାଣ। ପୂର୍ବରୁ ଘରେ ବସିଥିଲୁ, ଏଭଳି ଏକ କାରଖାନା ହେବା ପରେ କାମ ସହିତ ରୋଜଗାର କରିବାର ସୁଯୋଗ ମିଳିଛି ବୋଲି କହନ୍ତି ନିୟୋଜିତ କର୍ମଚାରୀ। ଆମେ ଘରେ ବସିଥିଲୁ, ଏଇ ଜିନିଷ କରିବା ସକାଶେ ଆମେ କହିଲୁ ଯେ ଆମେ ସମସ୍ତେ ଆସିକିନି ଘରେ ବସିବା ଅପେକ୍ଷା ରୁଟି ଫ୍ୟାକ୍ଟ୍ରିରେ କାମ କଲେ ଆମର କିଛି ଇଏ ଦାରିଦ୍ରତା ଦୂର ହେବ କିମ୍ବା ମନ ଖୁସି ଲାଗିବ ଯେ ଏଇ କାମ ପାଇଁ ଇଏ କରିବାକୁ। ଘରେ ବସିଲେ ରୁଟି କରାହେଉଛି, 100 ବି ରୁଟି କରିହେବନି ବେଲନା କାଠିରେ। ଏଇ ମେସିନ୍ ଦ୍ୱାରା ଆମେ 4000-5000 କରିହେଉଛୁ। ହାଉସ୍ ୱାଇଫ୍ ଜଣେ କିଛି କାମ କରିନଥିଲୁ, ଯେହେତୁ ଜଣେ ଆମର ଦିଲ ଭାଇ ବାହାର କଲେ ଏଇ ରୁଟି ଫ୍ୟାକ୍ଟ୍ରି, ଆମେ କିଛି ଜଣ ସମସ୍ତେ ସ୍ତ୍ରୀ ଲୋକ ମେଳ ହୋଇକି ଚିନ୍ତା କଲୁ ଯେ ଆମେ ଆସିକି ଏଠି କିଛି ରୋଜଗାର କରିବା ଆଉ, ସେଥିପାଇଁ ଆମେ ଆସିକି ରୁଟି ଫ୍ୟାକ୍ଟ୍ରିରେ ଯୋଗ ଦେଇକି ଆମେ କିଛି କିଛି ରୋଜଗାର କରିକି ଆମ ପରିବାର ଗୁଜୁରାଣ ମେଣ୍ଟାଉଛୁ ଆଉ। ଏଥିରେ ବି ସମସ୍ତଙ୍କର ଉପକୃତ ହେଉଛି ଆଉ ଆମ ରୁଟି ବି ଭଲ ସେଲ୍ ହେଉଛି। ଛୋଟ ଏକ କୁଟୀର ଶିଳ୍ପ ଜରିଆରେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 14 ଜଣଙ୍କୁ ନିଯୁକ୍ତି ଦେଇ ଦିଲୀପ ସୃଷ୍ଟି କରିଛନ୍ତି ସଫଳ ଦୃଷ୍ଟାନ୍ତ। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।